କଥା ହେଉଛି ଦୁଇ ହଜାର ଚଉଦ ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲେ ସେତେବେଳେ ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଆମେ ଯଦି ଦିଲ୍ଲୀରେ ସରକାର ଗଢ଼ିବୁ ତାହେଲେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଭାବରେ ଘୋଷଣା କରିବୁ କିନ୍ତୁ ପରବର୍ତ୍ତୀ ସମୟରେ ତାହା ସେ କଲେ ନାହିଁ ଯଦିବା ସରକାରକୁ ଆସିଲେ ତା ପରବର୍ତ୍ତୀ ସମୟରେ ଡିମାଣ୍ଡ ହେଲା ସ୍ପେଶାଲ୍ କାଟେଗୋରୀ ଷ୍ଟେଟ୍ ପାଇଁ ତା ପରବର୍ତ୍ତୀ ସମୟରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ଡିମାଣ୍ଡ ହେଲା ଏସବୁ କଥାକୁ ଟାଳି ଦେଇ ସେମାନେ ଗୋଟେ ନୂଆ ଟର୍ମ ବର୍ତ୍ତମାନ ବାହାର କରିଛନ୍ତି ସ୍ପେଶାଲ ଆଲୋକେସନ୍ ବା ସ୍ୱତନ୍ତ୍ର ଅନୁଦାନ ନୀତି ଆପଣେଇଛନ୍ତି ଏହି ଯେଉଁ ୟୁନିଅନ୍ ବଜେଟ୍ ବର୍ତ୍ତମାନ ହେଲା କେନ୍ଦ୍ର ସରକାରଙ୍କର ସେଥିରେ ସିଏ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ରକୁ ଆନ୍ଧ୍ରକୁ ଦେବା ପାଇଁ ଏବଂ ବିହାରକୁ ଦେବା ପାଇଁ ଏବଂ ତାଙ୍କର ଯେଉଁଠି ରାଜ୍ୟରେ ସରକାର ଅଛି ସେଠି କିଛି କିଛି ଦେବା ପାଇଁ ଏବେ ନୀତି ଆୟୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି ଯେଉଁଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ତେଣୁ ଯେତେବେଳେ ବିଧାନସଭା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଅନ୍ତତ ଭାବରେ ବିଧାନସଭା ଗୃହ ଭିତରେ ଜନସାଧାରଣଙ୍କର ନିର୍ବାଚିତ ପ୍ରତିନିଧି ଶହେ ସତଚାଳିଶଙ୍କ ଆଗରେ ପବିତ୍ର ଗୃହରେ ସେ ଉପସ୍ଥାପନ କରନ୍ତୁ କ'ଣ କ'ଣ ଡିମାଣ୍ଡ ରଖିଛନ୍ତି ଡିମାଣ୍ଡ ରଖିଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସ୍ପେଶାଲ୍ କାଟେଗୋରୀ ଷ୍ଟେଟ୍ ଡିମାଣ୍ଡ ରଖିଛନ୍ତି କି ସ୍ପେଶାଲ୍ ଫୋକସ୍ ଷ୍ଟେଟ୍ ଯଦି ଏ ଡିମାଣ୍ଡ ନ ରଖିଛନ୍ତି ତାହେଲେ ସ୍ପେଶାଲ୍ ଆଲୋକେସନ୍ ବା ସ୍ୱତନ୍ତ୍ର ସହାୟତା ବା ସ୍ୱତନ୍ତ୍ର ପ୍ରୋତ୍ସାହନ କ'ଣ ଦିଆଯାଇପାରିବ କ'ଣ କ'ଣ କହିଛନ୍ତି ଏଠି ରଖନ୍ତୁ ରେକର୍ଡ଼ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା ଯେ କେତେ ତାଙ୍କର ଦାବି ପୂରଣ ହେଲା

ଗୃହରେ ଉପସ୍ଥାପନ କରନ୍ତୁ କ'ଣ କ'ଣ ସେ ଡିମାଣ୍ଡ ରଖିଛନ୍ତି ଏବଂ ଆଗାମୀ ଦିନେ ତାକୁ ତର୍ଜମା କରିବା ହିସାବ କରିବା କେତେ ତାଙ୍କର ଦାବିକୁ କେନ୍ଦ୍ର ସରକାର ଯଥୋଚିତ ସମ୍ମାନ ଦେଲା ବା ନୀତି ଆୟୋଗ ଗ୍ରହଣ କଲା ସେ ଡିମାଣ୍ଡ ଆମେ ରଖିଛୁ ଦେଖନ୍ତୁ ଏବେ ନୀତି ଆୟୋଗରେ ଯେଉଁଟା ଆପଣ ଆଲୋଚନା ହେଲା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଆନ୍ତି ନିଜ ନିଜ ରାଜ୍ୟ ପାଇଁ ନିଜ ରାଜ୍ୟର ସ୍ୱାର୍ଥ ପାଇଁ କିଛି ନା କିଛି ଡିମାଣ୍ଡ କରିକି ଆସନ୍ତି ଆପଣ ଦେଖିଥିବେ ଏବେ ଆମର ସେଣ୍ଟ୍ରାଲ୍ ବଜେଟ୍ ଯେତେବେଳେ ପେସ୍ ହେଇଥିଲା ପୋଲାବରମ୍ ଇସ୍ୟୁ ଉପରେ କୁହା ହେଇଥିଲା ଆନ୍ଧ୍ରକୁ ସ୍ପେଶାଲ୍ ପ୍ୟାକେଜ୍ ଦେଇଥିଲେ ବିହାରକୁ ଇଏ ସ୍ପେଶାଲ୍ ପ୍ୟାକେଜ୍ ଦେଇଥିଲେ ତା ସାଙ୍ଗେ ସାଙ୍ଗେ ପୋଲାବରମ୍ ଡ୍ୟାମ୍ ପ୍ରୋଜେକ୍ଟ ଉପରେ କହିଥିଲେ ପୋଲାବରମ୍ ଯଦି ହେବ ହେଲେ ଆମର ଓଡ଼ିଶାର ଅନେକ ଗୁଡ଼ିଏ ଗାଁ ଆମର ବୁଡ଼ିଯିବ ଜଳମଗ୍ନ ହେବ ତା ପାଇଁ କିଛି ସ୍ପେଶାଲ ପ୍ୟାକେଜ୍ ଆମ ପାଇଁ କିଛି କରାଯାଏନି ସବୁଠୁ ଆଗେ ହୁଏ ଗୋଟିଏ ପଲିସି କରାଯାଏ ସେଣ୍ଟ୍ରାଲ୍ ପଲିସି ଯେଉଁଟା କରାଯିବା କଥା ଆନ୍ଧ୍ରପ୍ରଦେଶ କରିବା କଥା ଓଡ଼ିଶା କରିବା କଥା ଆଉ କେତେ ଜାଗା ଜଳମଗ୍ନ ହେଉଛି ଆର୍ଏନ୍ ଆର୍ ପଲିସିରେ କେଉଁମାନେ କେତେ ବେନିଫିଟ୍ ପାଇବେ ତା ଆଗରୁ ସୋସିଆଲ୍ ଇମ୍ପାକ୍ଟ ଆସେସମେଣ୍ଟ ହେବା କଥା ଏହିସବୁ ଜିନିଷ କେଉଁଠି ଆମର ନା ତାଙ୍କ ବଜେଟ୍ରେ ନା ଆମ ବଜେଟ୍ରେ କେଉଁଠି ଉଲ୍ଲେଖ କରାଯାଇନି ଯେତେବେଳେ ନୀତି ଆୟୋଗରେ ଏଇ ମିଟିଂ ହେଲା ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ କିଛି ଲଢ଼େଇ କଲେ ନା ନାହିଁ ନା ଆମକୁ ଜଳମଗ୍ନ କରିକି ଛାଡ଼ିବେ ତା ସାଙ୍ଗେ ସାଙ୍ଗେ ଯେତେବେଳେ ସେଡ୍ୟୁଲ୍ ଫିଫ୍ଥ ଜିଲ୍ଲା ହୁଏ ଆମର ଗ୍ରାମସଭାର ମାନ୍ୟତା ହୁଏ ଗ୍ରାମସଭାରେ ଏମାନେ କିଛି ଏନଭାଇରମେଣ୍ଟାଲ୍ କ୍ଲିନେନ୍ସ ନେବା ଆଗରୁ ଗ୍ରାମସଭାର ମାନ୍ୟତା ନେଲେ ନା ନାହିଁ ଏହିସବୁ କରାଯାଏ ନାହିଁ তা সঙ্গে সঙ্গে মোহন মাঝি যেত অপোজিসন্রেলে সববে আসুলে ওড়িশার স্বার্থ বিষয়ের সেই থেকে স্পেশাল স্টেটস ওড়িশা আমি বহু দিন কলে না স্পেশাল প্যাকেজ তো কিছু কলে দেখুন বন্যা ডিজাষ্টর ম্যানেজমেন্ট হল কিন্তু ওড়শা কিছু প্যাকেজ দিয়ে যায়নি তা কিছু ফাইট কলে না সঙ্গে এবার গোটে অর্ডর দিয়েছি আমার খনি গোটে সেস আমি আমি শেষে সেই জিনিসটা ডিমান্ড কলু না না কে রখিব সেই বিষয় কিছু মুখ্যমন্ত্রী স্পষ্টীকরণ দেওয়ার কথা আসি আ যেত নীতি আয়োগরে আমার যা বি আলোচনা করা যায় তাকে আসিকি সে স্পষ্টিকরণ দেওয়ার কথা আমার ওড়িশার স্বার্থপ্রেম লড়াই করছেন না আয়োগর মিটিং পরে জনা যাব এইটা আমি জিরো আওয়ারে উঠেছিল প্রসঙ্গ আছে যেটা জিরো আওয়ারে উঠেছিল উত্তর তার মন্তব্য ঠিক সময় দিয়ে না ও অসুবিধা কুকি দিল্লি যা বা তা আস ভুবনেশ্বর কে ইয়ে গোটে রাজনৈতিক প্রসঙ্গ হইপা কিন্তু বহুত কথা আছে যা কি মানব মুখ্যমন্ত্রী সার্বজনীন করিয়ে না এবং অনেক কথা আছে সার্বজনীন করলে আমি সে বিচার করি ঠিক সময় ঠিক মন্তব্য ঠিক মতাম দিয়ে